ଜଗନ୍ନାଥ ବାବୁ, 100 ଜଣ ବ୍ରାହ୍ମଣ ନ ଖାଇଲା ପର୍ଯ୍ୟନ୍ତ ମଉସା ଘର ଛାଡ଼ି ଯିବେନି। ଗେଲୁ ଏ ମଉସା କୋଉଠି ବା? 100 ନୁହଁ 101 ଜଣଙ୍କୁ କାଲି ଭାତ ଡାଲମା କରି ଖାଇବାକୁ ଦେବି। ଭାତ ଡାଲମା? ଆଉ ତାହେଲେ କଣ ଖାଇବ କହୁନ? 5-7ଟା ଆଇଟମ ହଉ। ଖଟା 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 ପଚାର। ହଁ ଖଟାଟେ ହଉ। ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ଘାଣ୍ଟ କଥା କହୁନୁ ବେ। ହଁ ଘାଣ୍ଟଟେ ହବ ହବ ହବ। ଆଜ୍ଞା କ୍ଷୀରି କଥାଟା ପଚାରୁନାହାନ୍ତି, କ୍ଷୀରିଟା ହବ। କ୍ଷୀରିଟେ ବି ହଉ। ଏଥର ମୁଁ ଖୁସି ଆଜ୍ଞା, ଏତେ ଗୁଡ଼ିଏ ଆଇଟମ ଯେତେବେଳେ ହେଲାଣି ମୁଁ ଏଥର ଭାରି ଖୁସି। ମୋ ସାଙ୍ଗରେ ଯିବ ତ? ହଁ। ଇଏ ଜଲ୍ଦି ଜଲ୍ଦି ମାନିଆଟା ବାହାର କର, ମତେ ପୁଣି ଆଉ 2-3ଟା ଭୂତ ଧରିବାର ଅଛି। କେତେ ଦବା? କେତେ ଛିଡେଇ ଥିଲ ତମେ? 1001। ଜଲ୍ଦି ଯାଚିକି ଦେଇଦିଅ। ଭୂତ ଅଛି କି ନାହିଁ କେମିତି ଜାଣିବା ଯେ? ଭୂତ ଅଛି।